ଚାରି ଏକର ଜମିରେ ରେଜିଷ୍ଟ୍ରେସନ ପ୍ରତ୍ୟେକ ବର୍ଷ ମୁଁ କରେ। ଧାନ ଆସେ, ଧାନ ମୁଁ ଦିଏ, 50 କୁଇଣ୍ଟାଲ 60 କୁଇଣ୍ଟାଲ ଧାନ ଦିଏ। ଦେଲା ପରେ ଏଥର ମୁଁ ଧାନ ପାଇଁ ରେଜିଷ୍ଟ୍ରେସନ କରିଥିଲି ଟାଇମରେ, ମୋର କୌଣସି ଲେଟ୍ ହେଇନାହିଁ କି ଇଏ କରିନି, ବିଫୋର୍ ଟାଇମରେ ମୁଁ ରେଜିଷ୍ଟ୍ରେସନ କରୁଛି। ଏବଂ ରେଜିଷ୍ଟ୍ରେସନ କଲା ପରେ ମୋ ସମସ୍ତଙ୍କର କାହାର ଆସୁଛି କାହାର ମୁଁ ପଚାରି ବୁଝିଲି ନା ମେସେଜ୍ ଆସିବ, ମେସେଜ୍ ଅଧ୍ୟାବଧି ଆସିଲାନି। ତା ପୂର୍ବରୁ ଏ 2 ମାସ ଆଗରୁ ମୁଁ ପଚାରିଥିଲି ସେକ୍ରେଟେରୀକି, ମୋତେ କହିଲେ ଭୁବନେଶ୍ୱର ଏଇ ନମ୍ବର ନିଅ ପଚାର। ମୁଁ ଭୁବନେଶ୍ୱର ପଚାରିଲା ବେଳକୁ ଭୁବନେଶ୍ୱର କହିଲେ ତୁମର ନାଁ ନାହିଁ। ହଁ, ମୋତେ ମଝିରେ କହିଲେ ଯେ ଆପଣଙ୍କର ଚାଷୀ ଆଇଡ଼ିଟା ଦିଅନ୍ତୁ, ଚାଷୀ ଆଇଡ଼ି ମଧ୍ୟ ଦେଲି, କହିଲେ ଇଏ ନମ୍ବରରେ କିଛି ନାହିଁ ଆପଣଙ୍କର, ମୋର ନିରାଶ ହେବା କଥା। ଆଜ୍ଞା, ମୁଁ ବିରୋଧୀ ଦଳର ବର୍ତ୍ତମାନ ଅଛି, ଆଗରୁ ଡାଇରେକ୍ଟର ଥିଲି, ବର୍ତ୍ତମାନ ମୁଁ ଡାଇରେକ୍ଟର ନାହିଁ। ତେଣୁ ମୋ ଧାନଟି ଇଚ୍ଛାକୃତ ଭାବରେ ସେମାନେ ମୋ ନାଁ ବାଦ କରିଛନ୍ତି, ଦଳୀୟ ଉଦ୍ଦେଶ୍ୟ ନାହିଁ, ଆଉ କିଛି ନାହିଁ। ଚାଷୀଙ୍କର ବହୁତ ସମସ୍ୟା, ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ନିର୍ଦ୍ଧାରଣ କରିଛନ୍ତି, ଚାଷୀଙ୍କୁ ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଦିଆଯିବ, ତାଙ୍କୁ ବସିବା ପାଇଁ ରେସେଟ୍ ହେବ, ପିଇବା ପାଣିର ବ୍ୟବସ୍ଥା କରାଯିବ, ଏବଂ ଧାନକୁ ଯେଉଁ ଠିକ୍ ଭାବରେ ସୁରକ୍ଷିତ ଭାବରେ ମିଲରଙ୍କ ପାଖରେ ପହଞ୍ଚାଯିବ। ଏଠି ମହୁମାଣ ସୋସାଇଟିରେ ଧାନ ମଣ୍ଡି ନାହିଁ, ଏଠି ମାନେ ସର୍ବନିମ୍ନ ସୁବିଧା ସୁଯୋଗ ନାହିଁ। ଏବଂ ଆମର ଜଣେ ପୂର୍ବତନ ଡିରେକ୍ଟର ଯିଏକି ସୋସାଇଟିକୁ ପରିଚାଳନା କରନ୍ତି, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ହୋଇପାରୁନି। ଏଠି ଦଳୀୟ ଭିତରେ ରେଜିଷ୍ଟ୍ରେସନ କରାଯାଉଛି, ଦଳୀୟ ଭିତରେ ଲୋକଙ୍କୁ ରେଜିଷ୍ଟ୍ରେସନ କରାଯାଉଛି, ଏବଂ କଟନୀ ଛଟନୀ ମଧ୍ୟ ହେଉଛି, ଯେଉଁଟାକି ଚାଷୀମାନେ ଏଠି ମହୁମାଣ ସୋସାଇଟିରେ ସର୍ବନିମ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ବିରୁଦ୍ଧରେ ଇଏ ବିଜେପି କ'ଣ ଗାଁ ଗାଁରେ ଏ କଥା ଆଲୋଚନା କରିବ, ଗାଁ ଗାଁକୁ ଯିବ? ନିଶ୍ଚିତ ଭାବରେ କୃଷକଙ୍କର ସମସ୍ୟାର ସମାଧାନ ପାଇଁ ବିଜେପି ସବୁବେଳେ ଚେଷ୍ଟା କରୁଛି। ଆପଣ ଯେଉଁ ଛତିଶଗଡ଼ରେ ସରକାର ଆସିଲା, ସେଠି 3100 ଟଙ୍କାରେ ଧାନ କିଣା ଯାଉଥିଲା ବେଳେ ଏଠି 2100 ଟଙ୍କାରେ ଧାନ କିଣା ଯାଉଛି। ନିଶ୍ଚିତ ଭାବରେ ସମସ୍ୟାକୁ ନେଇକି ରାଜ୍ୟ ସରକାରଙ୍କର ବିରୁଦ୍ଧରେ ନିଶ୍ଚିତ ଭାବରେ ବିଜେପି ଆନ୍ଦୋଳନ କରିବ। ଏବଂ ରାଜ୍ୟରେ ବର୍ତ୍ତମାନ ଯେଉଁ ଦେଖାଯାଉଛି, ଯେଉଁ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳ କ୍ଷମତାସୀନ ବେଳେ ଏଠି ଓଡ଼ିଶାରେ ବହୁ ଚାଷୀ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।